ଆଜିକାର ଏ ପ୍ରୋଗ୍ରାମ ପାଇଁ ଭିନ୍ନକ୍ଷମ ପ୍ରୋଗ୍ରାମ ପାଇଁ ସମସ୍ତ ଅଭିଭାବକ ଅଭିଭାବିକା ଏବଂ ପ୍ରଶାସକ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଏବଂ ଆଜିକାର ଏ ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କେମିତି ଭିନ୍ନକ୍ଷମ ପିଲାଙ୍କୁ ମୁଖ୍ୟ ସ୍ରୋତରେ ଶିକ୍ଷାର ମୁଖ୍ୟ ସ୍ରୋତରେ କେମିତି ସାମିଲ କରିବା ଏବଂ ଏଇ ଭିନ୍ନକ୍ଷମ ପିଲାଙ୍କ ପାଇଁ ଯେଉଁ ଆଜିକାର ଯେଉଁ ଉପକରଣ ଅଛି ଏବଂ ତାହାକୁ ଯେଉଁ କେମିତି ସୁଚାରୁ ରୂପେ ବଣ୍ଟନ କରାଯିବ ଏବଂ ତାକୁ କେମିତି ସଦ୍ବ୍ୟବହାର କରିବେ ତାହା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ସୁଶାନ୍ତ କୁମାର ପରୀକ୍ଷା, ଶିକ୍ଷକ, PCM ସ୍କୁଲ। ଆଜିର ଏଇ ଯେଉଁ ଭିନ୍ନକ୍ଷମ ଏବଂ ଦିବ୍ୟାଙ୍ଗ ପିଲାମାନଙ୍କର ଯେଉଁ ବିଭିନ୍ନ ପ୍ରକାର ଯନ୍ତ୍ରପାତି ବଣ୍ଟନ କାର୍ଯ୍ୟକ୍ରମରେ ଆଜି ମୁଁ ଉପସ୍ଥିତ ଅଛି ଏବଂ ସମସ୍ତ ଅଭିଭାବକ ପିଲାମାନଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ ଏହି କାର୍ଯ୍ୟକ୍ରମକୁ। ଏବଂ ସମସ୍ତେ ଏହି ଯନ୍ତ୍ରପାତିକୁ ନେଇ ଠିକ୍ ଭାବରେ ବ୍ୟବହାର କରି ମାନେ ତାହାକୁ ଆଗକୁ ଯିବେ ଏବଂ ମୁଖ୍ୟ ସ୍ରୋତକୁ ଫେରିବେ। ଏବଂ ଆମର ଯେଉଁ ସର୍ବଶିକ୍ଷା ଅଭିଯାନ ତରଫରୁ, ଓଡ଼ିଶା ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ, ଯେଉଁ ଭିନ୍ନକ୍ଷମ ସଶକ୍ତିକରଣ ତରଫରୁ ଏହି କାର୍ଯ୍ୟକ୍ରମଟିକୁ ଅର୍ଗାନାଇଜ୍ କରାଯାଇଛି। ତେଣୁ ସମସ୍ତଙ୍କୁ ମୋର ସାଧୁବାଦ ଏବଂ ମୋର ରିପୋର୍ଟର ଭାଇ ଭଉଣୀମାନଙ୍କୁ ସାଧୁବାଦ ଏବଂ ଧନ୍ୟବାଦ। ଜୟ ଜଗନ୍ନାଥ। ଶିକ୍ଷା ଅଧିକାରୀ ରାୟରଙ୍ଗପୁର, ସମଗ୍ର ଶିକ୍ଷା ମୟୂରଭଞ୍ଜ ବାରିପଦା ତରଫରୁ ଏଠାରେ ଗୋଟିଏ କେନ୍ଦ୍ରସ୍ଥଳୀ କରାଯାଇଛି। 6ଟି ବ୍ଲକର ଦିବ୍ୟାଙ୍ଗ ଛୁଆମାନଙ୍କର ଏଣ୍ଡସ୍ ଆଣ୍ଡ ଆପ୍ଲାଏନ୍ସ ଡିଷ୍ଟ୍ରିବ୍ୟୁସନ୍ କରାଯାଉଛି। ଏଥିରେ ଅଭିଭାବକ ଏବଂ 6ଟି ବ୍ଲକରୁ ଆସିଥିବା ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଉପସ୍ଥିତ ଅଛନ୍ତି। ସେମାନେ ତାଙ୍କର ସରଞ୍ଜାମ ବା ଏଣ୍ଡସ୍ ଆଣ୍ଡ ଆପ୍ଲାଏନ୍ସ ନେଇ ଯିବେ ବୋଲି ଏଥିରେ ସମସ୍ତେ ଆନନ୍ଦିତ। ଧନ୍ୟବାଦ। ଶ୍ରୀ ସଦାନନ୍ଦ ମହାନ୍ତ, ଗୋଷ୍ଠୀ ଶିକ୍ଷା ଅଧିକାରୀ ରାଇରଙ୍ଗପୁର। ଆଜିର ଏଇ ଯେଉଁ ସ୍ୱତନ୍ତ୍ର ପିଲାମାନଙ୍କ ପାଇଁ ଯେଉଁ ଶିବିର ହୋଇଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ଯେ ତାଙ୍କ ପାଇଁ ଆସିଥିବା ଅନେକ ଗୁଡ଼ିଏ ମେଟେରିଆଲ୍ସ ରହିଛି, ଆପଣଙ୍କର ସେ ହ୍ୱିଲ୍ ଚେୟାର, ଟ୍ରାଇସାଇକେଲ, ଏମିତି ଆହୁରି କେତେକ ରହିଛି ସରଞ୍ଜାମ, ତାକୁ ପିଲାମାନଙ୍କ ପାଇଁ, ଆମର ସ୍ୱତନ୍ତ୍ର ପିଲାମାନଙ୍କ ପାଇଁ ବାଣ୍ଟିବାର ଆଜି କାର୍ଯ୍ୟକ୍ରମ ଥିଲା। କିଛି ସମୟ ପରେ ବର୍ତ୍ତମାନ ଆମର ସେ ପିଲାମାନଙ୍କୁ ଆଉ ବଣ୍ଟନ କରାଯିବ। ଯାହା ହଉ, ସମସ୍ତଙ୍କୁ ମୁଁ ମୋର ସେ ମିଡ଼ିଆ ବନ୍ଧୁ ଏବଂ ଯେଉଁ ଆସିଥିବା ସ୍ୱତନ୍ତ୍ର ପିଲାମାନଙ୍କର, ଭିନ୍ନକ୍ଷମ ପିଲାମାନଙ୍କର ପିତାମାତା ଏବଂ ଅନ୍ୟାନ୍ୟ ଭଦ୍ର ବ୍ୟକ୍ତିଗଣ ସମସ୍ତଙ୍କୁ ଏବଂ ଆମର ଯେଉଁ ଅତିଥି ବନ୍ଧୁମାନଙ୍କୁ ସମସ୍ତଙ୍କୁ ମୋର